चिन्ह बाड़ी दियो बढ़े दियो नमस्कार ଆଉ ଆପଣ ତ ଜାଣିଛନ୍ତି ଇଲେକ୍ସନ କଥା ଆଉ ଟିକେ ବୁଝିବେ ଆଜ୍ଞା ब्यूटीफुल संतु आसो पुटी पुटी ଆଜ୍ଞା ନମସ୍କାର ଆଉ ଆପଣ ତ ଜାଣିଛନ୍ତି ଇଲେକ୍ସନ ଚାଲିଛି संतु भाई ब्यूटीफुल ନମସ୍କାର ଆଜ୍ଞା ଆପଣ ତ ଜାଣିଛନ୍ତି ଇଲେକ୍ସନ ଟାଇମ संतु आसो ଆଜ୍ଞା ନମସ୍କାର ଇଲେକ୍ସନ କଥା ତ ଜାଣିଛନ୍ତି ଭୋଟ ତ ଦେବେ ଆଉ କାନ୍ଦିକି ପକେଇଲେ